ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ କିଛି ପାଇବାକୁ ଆଶା ରଖିଛନ୍ତି, ତେବେ କଠିନ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। କଥାରେ ଅଛି ନା, କିଛି ନ କରିବା ଯାଏ ଜୟ ଜୟକାର ହୋଇନଥାଏ। ଚେଷ୍ଟା କରିବା ଲୋକ କେବେ ହାରି ନଥାଏ, କେବଳ ଦରକାର ହୋଇଥାଏ ସାହସର। କୌଣସି ଲକ୍ଷ୍ୟ ମଣିଷର ସାହସଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ, ଯିଏ କେବେ ହୃଦୟରୁ ଲଢ଼ିନଥାଏ। ଆମେ ଜୀବନରେ ବହୁତ କିଛି କରିବାକୁ ଆଶା ରଖିଥାଉ, କିନ୍ତୁ ସାହସ କରିପାରନ୍ତି ନାହିଁ ଆଉ ପଛକୁ ଫେରି ଆସନ୍ତି। ଆଜି ମୁଁ ଆଣିଛି କିଛି ଏମିତି କଥା, ଯାହା ଆପଣଙ୍କ ଜୀବନରେ କିଛି କରିବାକୁ ସାହସ ଭରିଦେବ, ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ନିଜେ ତିଆରି କରିଥିବା ରାସ୍ତାରେ ଚାଲିବା ଶିଖନ୍ତୁ। କାରଣ ଅନ୍ୟ ଦ୍ୱାରା ତିଆରି ହେଉଥିବା ରାସ୍ତାରେ ଆପଣ ସୁରକ୍ଷିତ ଭାବେ ଚାଲିବେ ସତ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜେ ତିଆରି କରିଥିବା ରାସ୍ତା ହିଁ ଦରକାର। କାରଣ ଏ ଦୁନିଆରେ ତୁମ ଛଡ଼ା ତୁମକୁ ଅନ୍ୟ କେହି ଭଲ ଭାବେ ଜାଣିନଥିବେ। ଜୀବନରେ ଆଗକୁ ବଢ଼ୁଥିବା ସମୟରେ ପ୍ରଥମେ ନିଜ ଦୃଷ୍ଟି ନିଜକୁ ଚିହ୍ନିବା ଶିଖ, ଦୁନିଆ ତ ଆପଣଙ୍କୁ ଆପେ ଆପେ ଚିହ୍ନିଯିବ। ଜିତିବା ଲୋକ ସବୁବେଳେ ମହାନ ହୋଇନଥାଏ, ବରଂ କେଉଁଠି ହାରିବାକୁ ହୁଏ ଏହା ଜାଣିବା ଲୋକ ମହାନ ହୋଇଥାଏ। ଯଦି ହୀରାକୁ ପରୀକ୍ଷା କରିବା ପାଇଁ ଚାହୁଁଛ, ତେବେ ଅନ୍ଧାରର ଅପେକ୍ଷା କର, କାରଣ ସୂର୍ଯ୍ୟ କିରଣରେ କାଚ ହିଁ ଚମକିଥାଏ। ବିଶ୍ୱାସ ଦ୍ୱାରା ପଥର ଭଗବାନ ହୋଇପାରିବ, କିନ୍ତୁ ଅବିଶ୍ୱାସ ଭଗବାନ ତିଆରି କରିଥିବା ମଣିଷକୁ ପଥର ହୃଦୟ କରିଦେଇଥାଏ। ଖେଳ ପଡ଼ିଆରେ ହାରିଥିବା ମଣିଷ ଚେଷ୍ଟା କଲେ ଜିତିପାରିବ, କିନ୍ତୁ ମନ ଦ୍ୱାରା ହାରିଥିବା ମଣିଷ କେବେ ଜିତିପାରେ ନାହିଁ। ଅସଫଳତା ନାମ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଭଲ ଔଷଧ ହୋଇଥାଏ। ଜୀବନରେ ଯଦି କଠିନ ପରିସ୍ଥିତି ଆସେ, ତେବେ ଉଦାସ ହେବେ ନାହିଁ, କାହିଁକି ନା କଠିନ ରୋଲ କେବଳ ଭଲ ଆକ୍ଟରକୁ ହିଁ ଦିଆଯାଏ।